ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ରାଲି ବର୍ତ୍ତମାନ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି। ପ୍ରତି 8ଟି ପଞ୍ଚାୟତ ବୁଲିବ, ପଟୁଣିଆ ଠାରୁ ଆରମ୍ଭ କରି କୋତପୁର, ଅରାବଳ, ଅରଇକଣା ସବୁ ପଞ୍ଚାୟତ ଆଜି 8ଟି ଯାକ ପଞ୍ଚାୟତ ବୁଲା ହେବ। ବାର୍ତ୍ତା ରହିଛି ମୋଦିଜୀଙ୍କର ସୁଶାସନ ବିଷୟରେ ଲୋକଙ୍କୁ ବୁଝାଇଛୁ। ଆଜି ଶେଷ ରାଲି, ଆଜି ଲେଖୁଛନ୍ତି ଆପଣମାନେ ଯେ ଜନସମୁଦ୍ର, ଜନସମୁଦ୍ର ଭୋଟରେ ପରିଣତ ହେବ ବୋଲି ଆଶା ଓ ବିଶ୍ୱାସ ଅଛି। ଆଜି ମାଆମାନଙ୍କର ସମର୍ଥନ ମିଳୁଛି, ଲୋକ ଦେଖୁଛନ୍ତି ଆପଣମାନେ ଜୋରଦାର ପୁରା ଲଢ଼େଇ କରିବେ। ଆଗାମୀ 2024 ପାଇଁ ଏଇଟା ଗୋଟେ ମୂଳଦୁଆ ପଡ଼ିବ, ଏଇଠୁ ଲୋକ ମନ ପରିବର୍ତ୍ତନ କଲେଣି, ବିଜେପି ପାଇଁ ଲୋକ ଭୋଟ ଦେବେ, ଲୋକଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆଜି ଆମ 15 ନମ୍ବର ଜୋନ୍ରେ ଯେଉଁ ଉପନିର୍ବାଚନ ହେଉଛି, ଆଜି ଆମର ଶେଷ ପ୍ରଚାର। ଆପଣ ଦେଖିପାରୁଥିବେ ଲୋକ ସମୁଦ୍ର କେତେ ସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟିକୁ। ନିଶ୍ଚିତ ଭାବରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି ମହେଶ୍ୱର ତରାଇ, ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ବିଜୟ ଲାଭ କରିବ, ଆମ ସମସ୍ତଙ୍କର ଏଇଟା ଆଶା ବିଶ୍ୱାସ ଅଛି। ଗତ 15-20 ଦିନରେ ଯେଉଁ ଆମେ ପ୍ରଚାର ପ୍ରସାର ଚାଲିଛି, ଆମେ ଲୋକଙ୍କ ଘରେ ଘରେ ଯାଇକି ଯେଉଁ ମୋଦିଙ୍କର ବାର୍ତ୍ତା, ଆମର ଶାସନର ବାର୍ତ୍ତା ସବୁ ଦେଇଛୁ। ଏଣ୍ଡ ତା ସହିତ ତଳ ସ୍ତରରେ ଯେଉଁ ଗୋଟେ ଉତ୍ସାହ, ଉମଙ୍ଗ ଅଛି ଭାରତୀୟ ଜନତା ପାର୍ଟି ଲାଗି, ତାକୁ ଦେଖିକି ଲାଗୁଛି କି ନିଶ୍ଚିତ ଭାବରେ ଏଥରକ ଆମର ବହୁତ ଭଲ ରେଜଲ୍ଟ ହେବ। ଏଇ ଉପନିର୍ବାଚନ ଗୋଟିଏ ପ୍ରକ୍ରିୟା ହେବ, ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟା 24କୁ ଆର ଗୋଟେ ପଜିଟିଭ୍ ଇମ୍ପାକ୍ଟଟା ପଡ଼ିବ।